ଅଛି ଏବଂ ସାଇଡ଼ରେ ଗୋଟେ ଅଛି। ସେଠି ଆମର ଲାଳାକ୍ଷରଣ ହୁଏ। ସେ ଲାଳର ଦୁଇଟା ଉପଚାରିତା ଏହା ହେଲା ଉପଚାରିତା ପ୍ରଥମତଃ ଲାଳ ଆମ ଖାଦ୍ୟରେ ବେଶୀ ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟକୁ ପ୍ରଥମେ ସେ ଏଇଭଳି ହଜମ କରିବାରେ ସହାୟତା କରେ। ଅନ୍ୟତଃ ଲାଳ ଏଇ ବ୍ଲଡିସ୍ ଖାଦ୍ୟନଳୀକୁ ଆମେ ବ୍ଲଡେଟ୍ କୁହନ୍ତି, ଶ୍ୱାସନଳୀ ଦ୍ୱାରା ବ୍ଲଡିସ୍ କୁହନ୍ତି। ଶ୍ୱାସନଳୀ ଏଇଟା ଶ୍ୱାସନଳୀ ଦେଖ ବ୍ଲୁ କଲର ଦେଇଦେଇଛି। ଶ୍ୱାସନଳୀ ବେଳେ ଆମ ନାସାପଟ ଦେଇକି ଶ୍ୱାସନଳୀ ବେଳେ ଆସେ। ଏଠି ଗୋଟେ ଅଛି ତନ୍ତ୍ର ଗୋଟେ ଅଛି, ଗୋଟେ ମସଲା ଅଛି, ଭେଲ୍ ଭଳିଆ କାମ କରେ। କ'ଣ ନା ଶ୍ୱାସନଳୀ ତାପରେ ଫୁସ୍ଫୁସ୍ ଆସିଛି, ସେ ଶ୍ୱାସନଳୀ ଆଉ ମୁଖ ଆସିଲା ଖାଦ୍ୟନଳୀଟା ଅଲଗା କରେ। ନା ଯେତେବେଳେ ଶ୍ୱାସନଳୀ ଖୋଲା ରହେ ସେତେବେଳେ ଖାଦ୍ୟନଳୀ ବନ୍ଦ କରିଦେଇଯାଏ, ଯେତେବେଳେ ଖାଦ୍ୟନଳୀ ଖୋଲା ରହେ ସେତେବେଳେ ଶ୍ୱାସନଳୀ ବନ୍ଦ କରିଦିଏ। କେଉଁ ଭଳିଆ ଏଇଠି ଦେଖ ଗୋଟେ ଛୋଟ ପାର୍ଟ ଅଛି। ଏ ପାର୍ଟଟାକୁ ଆମେ ଓଡ଼ିଆରେ ଅଧିଜିଆ କୁହନ୍ତି। ଅଧିଜିଆ ଛୋଟ ଜୀବ ଆମେ ଆ କଲେ ଦେଖାଯାଏ ଯେଉଁ ଛୋଟ ଜୀବଟା ତାକୁ କୁହାଯାଏ ଅଧିଜିଆ। ସେ କ'ଣ କରେ ନା ଯେତେବେଳେ ଶ୍ୱାସନଳୀରେ ଆମେ ଶ୍ୱାସ ପ୍ରଶ୍ୱାସ ନେଉ, ସେ ଶ୍ୱାସନଳୀ ଖୋଲା କରେ, ଖାଦ୍ୟନଳୀ ବନ୍ଦ କରେ। ଯେତେବେଳେ ଖାଦ୍ୟନଳୀ ଆମେ ଖାଦ୍ୟ ଖାଉ ସେତେବେଳେ ଖାଦ୍ୟନଳୀ ଖୋଲା ରଖେ, ଶ୍ୱାସନଳୀ ବନ୍ଦ କରେ। ଏବେ ଆମେ ବୁଝିଲେ ଯେଉଁ ଶ୍ୱାସନଳୀ ଆଉ ଖାଦ୍ୟନଳୀ ଅଲଗା ହୁଏ। ଶ୍ୱାସନଳୀ ବ୍ଲଡିସ୍ ପାଇଲେ, ଖାଦ୍ୟନଳୀ ଗଲାକୁ ଆସେ। ଆଚ୍ଛା, ତାକୁ ବିଭାଜନ କିଏ କରୁଛି ନା ଅଧିଜୀବ କରୁଛି। ଏବେ ଆମେ ଆସିଲେ ଜୀବ ମୁଖ କଥା ବୁଝିଲେ। ମୁଖରୁ ଆମେ ଖାଦ୍ୟ ଆସେ, ଖାଦ୍ୟ ଆସିଲା ପରେ ଏଇ ଯୋଉଟା ଆମ ଖାଦ୍ୟନଳୀ ବା ଗ୍ରାସନଳୀ ଏସୋଫାଗସ୍। ତ ଏଠି କେଉଁ ଭଳିଆ ଖାଦ୍ୟ ଆସେ ଆପଣମାନେ ଦେଖିଥିବେ ଗାଁଗହଳିର ପିଲାମାନେ ଯେତେବେଳେ ଗୋଟେ ସାପ କୌଣସି ଖାଦ୍ୟକୁ ତାର ଗିଳି ଦିଏ ବା ହଜମ କରିବାକୁ ଯାଏ, ତାର ଧୀରେ ଧୀରେ ଏମିତି ଆସେ, ମାନେ ସରଳ ଗତିରେ ଏମିତି ଖାଦ୍ୟଟା ପୁରା ଭିତରେ ପଶିଲା ବେଳେ ଏଠି ଅଛି। ଏଇଟା ଖାଦ୍ୟନଳୀରେ 5ଟି ଲେୟାର ଅଛି। ସେ ଲେୟାରରେ ଖାଦ୍ୟଟା ଧୀରେ ଧୀରେ ଆମର ଆସେ କୋଉଠିକି ନା ଷ୍ଟୋମାକ୍ ପାଖକୁ ଆସେ। ଷ୍ଟୋମାକ୍ ମାନେ କ'ଣ ନା ପାକସ୍ଥଳୀ। ଆପଣ ମଣିଷର ପାକସ୍ଥଳୀ, ମଣିଷର ବାମ ପଟରେ ଅଛି, ପାକସ୍ଥଳୀକୁ ଆସେ। ପାକସ୍ଥଳୀରେ ବିଭିନ୍ନ ପ୍ରକାର ଏଞ୍ଜାଇମ୍ ଅଛି। ଏଞ୍ଜାଇମ୍ ଦ୍ୱାରା ଏଇଠୁ ଆମର ହଜମ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଏ। ଏଇଠି ଗୋଟେ ଭେଲ୍ଭ ଅଛି। ସେ ଭେଲ୍ଭର କାମ କ'ଣ ନା ସେ ଭେଲ୍ଭ ଖାଦ୍ୟକୁ ଭିତରକୁ ଛାଡ଼େ ଆଉ ଖାଦ୍ୟ ବାହାରକୁ ଆସେ। ନହେଲେ ଆମେ ସମସ୍ତେ ଯେତେବେଳେ ରୋକି ଦେଉ ଖାଦ୍ୟଟା ଭିତରକୁ ପଳେଇ ଆସେ, ପୁଣି ଖାଦ୍ୟ ତ ଆପେ ବାହାରକୁ ପଳେଇ ଆସେ। ତ ଏଇଟାକୁ ଖାଦ୍ୟ ଆସେ, ତ ଆମକୁ ଆମେ କ'ଣ କୁହନ୍ତି ଷ୍ଟୋମାକ୍ର ଯେଉଁଟା ଅଛି ତାକୁ କୁହାଯାଏ ସ୍ଫିଙ୍କ୍ଟର, ପାଇଲେରିକ୍ ସ୍ଫିଙ୍କ୍ଟର। ଏଠି ଗୋଟେ ସ୍ଫିଙ୍କ୍ଟର ଅଛି, ଏଠି ଗୋଟେ ସ୍ଫିଙ୍କ୍ଟର ଅଛି। ଯାହା ଏଣେ ଆସିବ ତାହା ପୁନର୍ବାର ଉପରକୁ ଫେରିବନି, ଯାହା ଏଠି ଆସିବ ତାହା ପୁନର୍ବାର ଭିତରକୁ ଫେରିବନି। ତ ସ୍ଫିଙ୍କ୍ଟର ଆମର ଯେଉଁ ଷ୍ଟୋମାକ୍ ରହିଲା ଏଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା ପାଇଲେରିକ୍ ଷ୍ଟୋମାକ୍। କାର୍ଡ଼ିଆକ୍ ଷ୍ଟୋମାକ୍ ଏଇଥିପାଇଁ ଏକୁ କୁହାଯାଏ ଉପର ଭାଗକୁ, କାର୍ଡ଼ିଆକ୍ ମାନେ ଆମ ହୃତ୍ପିଣ୍ଡ ପାଖରେ ଏଇଟା ଥିବାରୁ ଏଟାକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଏଇଟା ପାଇଲେରିକ୍ ଷ୍ଟୋମାକ୍, ଷ୍ଟୋମାକ୍ର ତଳ ଭାଗରେ ଏଇଟା ଥିବାରୁ ଏଇଟା କାର୍ଡ଼ିଆକ୍ ପାଙ୍କ୍ରିଅସ୍ ପାଇଲେରିକ୍ ଷ୍ଟୋମାକ୍ କୁହାଯାଏ। ଆଚ୍ଛା, ଆମେ ଏବେ କଥା କହିବା ଏ ଯେଉଁ ବଡ଼ ଜିନିଷ ଦେଖାଯାଉଛି ଏଇଟା ଆମ ମଣିଷ ଶରୀରର ଲିଭର କୁହାଯାଏ। ଲିଭର ଅର୍ଥାତ୍ ଯକୃତ ହେଲା ଆମ ଶରୀରର ସବୁଠୁ ବଡ଼ ଗ୍ରନ୍ଥି। ଆମ ଶରୀରରେ ଯେତେ ଗ୍ରନ୍ଥି ଅଛି ସବୁଠୁ ବଡ଼ ଗ୍ରନ୍ଥି ହେଲା ଯକୃତରେ କ'ଣ ଅଛି ନା ଗାଲିବ୍ଲାଡର ଅଛି। ପିତ୍ତ ରସ ଆମେ ଯେତେବେଳେ ମାଛ ଘରେ ଆପଣ ଦେଖିଥିବେ, ମାଛ କଟା ହଉ କି ଚିକେନ୍ କଟା ହଉ, ତା ଭିତରେ ଛୋଟ ଗୋଟେ ଏତେ ବଡ଼ ପିତ୍ତଟେ ଥାଏ, ତାକୁ ଆମ ଘରେ ମାଆ ମାନେ କାଟିକି ଫୋପାଡ଼ି ଦିଅନ୍ତି। ତ ସେଇ ପିତ୍ତଟା ଆମ ଦେହ ପାଇଁ ନିହାତି, ଆମେ ଗାଁ ଗହଳିରେ ପିତ୍ତର କାମ ଏଇଟା। ପିତ୍ତ ପାଙ୍କ୍ରିଅସ୍ ପିତ୍ତ ଆସେ, ଲିଭରରୁ ପିତ୍ତ ଆସେ। ପିତ୍ତ କ'ଣ କରେ ନା ଖାଦ୍ୟକୁ ହଜମ କରେ। ଖାଦ୍ୟ ଆସିଲା ଷ୍ଟୋମାକ୍ରେ, ଏଠି ଅର୍ଦ୍ଧଜିହ୍ନ ହେଇକି ଆସିଲା, ସେଗୁଡ଼ା ଆସିଲା ଏଠି ସ୍ଫିଙ୍କ୍ଟର ଅଛି, ସ୍ଫିଙ୍କ୍ଟର ପାଇଲେରିକ୍ ସ୍ଫିଙ୍କ୍ଟର ହେଇକି ଆସିଲା। ଏଇଟାକୁ ଆମେ ଏଇ ଯେଉଁ ପାର୍ଟଟାକୁ କୁହାଯାଏ ଗ୍ରହଣ। ଗ୍ରହଣର ସେ କ୍ଷୁଦ୍ରାନ୍ତରେ ଆମ ଶରୀରର କ୍ଷୁଦ୍ରାନ୍ତ ଏହାକୁ ଏଥିପାଇଁ କୁହାଯାଏ ତା ସରୁ ଏବଂ ବହୁଗ୍ରହ। ଆମ ଯେଉଁ ଖାଦ୍ୟନଳୀ ଆଉ ଯେଉଁ ଏଇଟାକୁ ଆମର କୁହାଯାଏ ରେକ୍ଟମ୍, ଯାହା ମଳଦ୍ୱାର। ଆମ ଖାଦ୍ୟନଳୀର ମାନେ ପୁରା ହଜମ ପ୍ରକ୍ରିୟା ଯେତେବେଳେ ଚାଲେ ତାର ଟୋଟାଲ ଲମ୍ବାଟା ହେଲେ ଆମେ 6ରୁ 9 ମିଟର। ଏଇଟା କେମିତି ମନେ ରଖିବା କଥା, ଯିଏ ଯାଇ ସେ ପଚାରିଦେବ ଆମ ଖାଦ୍ୟନଳୀର ଲମ୍ବ କେତେ, 6ରୁ 9 ମିଟର। ତ 6ରୁ 9 ମିଟର ତ ଆମେ ଦେଖିଥିବା 6ରୁ 9 ମିଟର ମାନେ ଗୋଟେ 3 ମହଲା କୋଠାର ଉଚ୍ଚତା ସହିତ ସମାନ। ନିହାତି 9 ମିଟର ହେଲା ବେଳକୁ ଏତେ ବଡ଼ ଯେତେବେଳେ ରୁହେ, କିନ୍ତୁ ମଣିଷର ଏଇଟା ହେଲା ଆଗ ପଟ, ଏ ଆଗ ପଟ, କିନ୍ତୁ ପଛ ପଟୁ ଯେଉଁ ରେକ୍ଟମ୍ ମଳଦ୍ୱାର ଅଛି ତା ପଛରେ ଏଇଠି ଯେଉଁଟା ଅଛି କ୍ଷୁଦ୍ରାନ୍ତ ସାଇଡ଼୍ରେ ଅଛି ହୃଦୟରେ ଧୀରେ ଧୀରେ ହଜମ ହୁଏ।
ଏଇଟା ଇଲିୟମ୍, ଏଇଟା ଜେଜୁନମ୍, ଜେଜୁନମ୍ ଇଲିୟମ୍, ଏଇଟା ଏଇ ଯୋଉ ବୃହଦନ୍ତ ପଛପଟେ ଅଛି ଜେଜୁନମ୍, ଏଇଟା ହେଲା ଇଲିୟମ୍। ଆଚ୍ଛା ଏଇଟା ହେଲା ଇଲିୟମ୍। ତାପରେ ଆମେ ଯୋଉ ଦେଖୁଛନ୍ତି ଯୋଉ ଗ୍ରୀନ୍ କଲର ଦେଇଛି ଏଇଟା ଗୋଟେ କୁହାଗଲା ବୃହଦନ୍ତ। ଏଇ କ୍ଷୁଦ୍ରାନ୍ତ ଜାଗା ମିଶିଲା କୋଉଠି ନାଇଁ କୋଲେନ୍ ଆଉ ସିକିମ୍ର ଏଇଠି ଗୋଟେ ସଙ୍ଗମ ସ୍ଥଳ ଅଛି। ସେ ଯାଇକି ଏଇ ଯୋଉ କୋଲେନ୍ ଆଉ ସିକିମ୍ର ଏଠି ସଙ୍ଗମ ସ୍ଥଳ ସେ ଯାଇକି ମିଶିଲା ବୃହଦନ୍ତ। ଏଠି ସମସ୍ତ ଚିହ୍ନ ଯାହା ପାଖାପାଖି 90% ଖାଦ୍ୟ ଏଠି ଗୋଟେ ପହଞ୍ଚିଲା ବେଳକୁ ଚିହ୍ନ ହେଇଯାଇଥାଏ। ତାପରେ ଆସିକି ପହଞ୍ଚିଲା ବୃହଦନ୍ତ ପାଖରେ, ଖାଦ୍ୟ ଆସିକି ବୃହଦନ୍ତ ପାଖରେ ପହଞ୍ଚିଲା। ବୃହଦନ୍ତ ପାଖରେ ପହଞ୍ଚିଲା ବେଳେ ବୃହଦନ୍ତ ପୁଣି ଦୁଇ ଭାଗରେ କ'ଣ ନା ସିକିମ୍, କୋଲେନ୍ ଆଉ ମଳାଶୟ। ଏଇଟା ହେଲା ମଳାଶୟ, ଏଇଟା ହେଲା ସିକିମ୍, ଏଇଟା ହେଲା କୋଲେନ୍। ସିକିମ୍, କୋଲେନ୍, ମଳାଶୟ। ନା ଏଇଟା ହେଲା ଏଇଟା କୋଲେନ୍, ଏଇଟା ସିକିମ୍। ତ ଏଇଠି ଗୋଟେ ଆମର ଅବଶେଷ ଅଛି, ଶରୀରର ଅବଶେଷ। ତାକୁ କୁହାଯାଏ ଆମର ଭର୍ମିଫର୍ମ ଆପେଣ୍ଡିକ୍ସ। ଆପଣମାନେ ଶୁଣିଛନ୍ତି ବେଳେ ବେଳେ ଲୋକମାନେ କୁହନ୍ତି ଆପେଣ୍ଡିସାଇଟିସ୍ ହେଇଗଲା, ଆପେଣ୍ଡିକ୍ସ ବାହାରିଛି। ତ ସେଟା କ'ଣ ନା ଏଇଟା ହେଲା ଇନଫେକ୍ସନ୍ ହେଇଛି। ଏଇଟା ଆମ ଶରୀରରେ କିଛି ଦରକାର ନାହିଁ, ମାତ୍ର ଭଗବାନଙ୍କ ସୃଷ୍ଟି ଯାହା ସେ ଆମ ଶରୀରରେ ଦେଇଛନ୍ତି। ତ ଏଇଟା ବେଳେବେଳେ ଇନଫେକ୍ସନ୍ ହେଇଛି। ତ ସେଇଟା ଆମେ କହନ୍ତି ଲୋକଙ୍କର ଆପେଣ୍ଡିସାଇଟିସ୍ ବାହାରିଛି, ଆପେଣ୍ଡିକ୍ସ ହେଇଛି, ତ ସେଇଟା କୁହାଯାଏ। ତ ଏବେ କଥା ଆସିଲା, ତେବେ ଖାଦ୍ୟ ଆସିଲା, ଖାଦ୍ୟ ଧୀରେ ଧୀରେ ପ୍ରୋସେସ୍ ହେଇଗଲା। ଏତିକି ବାଟ ଆସିଲା ବେଳକୁ ଆମ ଖାଦ୍ୟ ପୁରା ହଜମ ହେଇଯାଇଥାଏ। ଏଇଠି ବୃହଦନ୍ତ କ୍ଷୁଦ୍ରାନ୍ତ ମଧ୍ୟରେ ଯୋଉ ତା ଦେହରେ ଯୋଉ ଅଛି ନଳୀଟା, ସେ ନଳୀରେ ଗୋଟେ ଗୋଟେ ଆଙ୍ଗୁଳି ଭଳିଆ ସବୁ ମୁଣ୍ଡିକା ଭଳିଆ ବାହାରିଛି। ସେ କ'ଣ କରେ ନା ଆମ ଏଠୁ ଯୋଉ ହଜମ କ୍ରିୟାରେ ଯୋଉ ବାହାରେ ଖାଦ୍ୟର ଯୋଉଟା ଯୋଉ ଛୋଟ ଛୋଟ କଣିକା ଗୁଡ଼ା ବାହାରେ, ଶ୍ଵେତସାର, ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ତିନି ପ୍ରକାର ଆସିକି ଏଇଠି ଜୀର୍ଣ୍ଣ ହୁଏ, ହଜମ ହୁଏ। ଯୋଉ ହଜମରୁ ଯାହା ଶକ୍ତି ପାଉ ଆମ ଶରୀରକୁ ଶକ୍ତି ସିଧା ଆମେ ଖାଇଦେଲା ବେଳକୁ ହେଇଗଲା କି। ତ ଏଇଠି କ'ଣ ହୁଏ ନା ଏଇଠି ଯୋଉ ଆଙ୍ଗୁଳି ଭଳି ଅଛି ସେମାନେ କ'ଣ କରନ୍ତି ନା ମଣିଷର କୋଷ ପାଖରେ ନେଇ ପହଞ୍ଚାନ୍ତି। କୋଷ ପାଖରେ ପହଞ୍ଚାନ୍ତି ଟିସୁକୁ ନୂତନ ଟିସୁରେ ସାର ତିଆରି କରିବାରେ ସାହାଯ୍ୟ କରନ୍ତି। ଯୋଉ ଆମର ଟିସୁ ଗୁଡ଼ା ଯୋଉଟା ଖରାପ ହେଇଛି, ଆପଣ ଦେଖିଥିବେ କେତେବେଳେ ହାତ କଟିଗଲା, କୋଉଠି ଖଣ୍ଡିଆ ଖାବରା ହେଇଗଲା, ସେ କ'ଣ ହୁଏ ନା କିଛି ଦିନ ପରେ ସେ ଘା ପୁଣି ପୂର୍ଣ୍ଣ ହେଇଯାଏ। ତ ଏଉଠି ଯେତେବେଳେ ଯାଏ ସବୁ ଶକ୍ତି ପୁଷ୍ଟିସାର ଜାତୀୟ ଖାଦ୍ୟ ନେଇକିନା ଧୀରେ ଧୀରେ ପୁଷ୍ଟି କରେ। ତ ଏବେ ଆସିଲା ମଳାଶୟ। ଏଇଟା ହେଲା ମଳାଶୟ, ଏଇଟା ରେକ୍ଟମ୍ କୁହାଯାଏ, ଏଇଟା ହେଲା ମଳଦ୍ୱାର। ମଳଦ୍ୱାର ତ ଆପଣ ଜାଣିଛନ୍ତି ମଳ ସେଇ ବାଟେ ବାହାରେ, ଏଇଟା ହେଲା ମଳାଶୟ। ଏଇଠୁ ବୃହଦନ୍ତ ଶେଷ ପାଇଟା ହେଲା ମଳାଶୟରେ ସବୁ ମଳ ଆସିକି ରୁହେ। ତ ଏଇଟା ହେଲା ହୋଲ୍ ଆମର ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ଓଡ଼ିଆରେ କୁହାଯାଏ ତାକୁ ମଣିଷର ହଜମ କ୍ରିୟା, ପାକତନ୍ତ୍ର। ତ ଆପଣମାନେ ଦେଖିଲେ ଯେ ଏଇଠି ଆମର ଅଛି ମୁଖଗହ୍ୱରରେ ମେନ୍ ଜିନିଷ ହେଲା ଦାନ୍ତ। ମଣିଷର ଦାନ୍ତ ହେଲା ପ୍ରଥମ ହେଲା କ୍ଷୀରଦାନ୍ତ। କ୍ଷୀରଦାନ୍ତ ଯେତେବେଳେ କ'ଣ ହୁଏ ନା ଶିଶୁର 8 ବର୍ଷ ବା 9 ବର୍ଷ ଭିତରେ ତାର ଥରେ ଦାନ୍ତ ଭାଙ୍ଗେ। ସେ ଦାନ୍ତ ଭାଙ୍ଗିଲା ପରେ ଯେଉଁ ନୂଆ ଦାନ୍ତ ଉଠେ, ସେ ଦାନ୍ତ ଥରେ ଭାଙ୍ଗି ସେ ଦାନ୍ତ ଉଠେ। ସେ ଦାନ୍ତ କେତେଟା ଉଠେ ନା 32ଟା ଦାନ୍ତ ଉଠେ। ତ 32ଟା ଦାନ୍ତ ଉଠେ। ତ ଏଇଟା ହେଲା ଆମ ମୁଖ, ଏଇଟା ହେଲା ଏଇଟାକୁ ଜୀବ କୁହାଯାଏ। ଏଇଠି ଖାଦ୍ୟ ଏଇଠି ସାଇଡ଼ରେ ଦାନ୍ତ ଅଛି, ସେଠି ମୁଖଗହ୍ୱର ଶ୍ଵେତସାର ଯେମିତି ଆପଣ ଫାଷ୍ଟ କହିଲେ ଶ୍ଵେତସାର ମୁଖରୁ ପାଚନ କ୍ରିୟା ଷ୍ଟାର୍ଟ ହେଇଥାଏ। ତ ଏଇଟା ହେଲା ହୋଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ଏଠି ମଳ ବାହାରିକିନା ଆମ ଖାଦ୍ୟ ବାହାରେ। ତ ଆପଣ ଦେଖିଲେ ଯାହା ବୁଝିଲେ କି ଯାହା ଆପଣଙ୍କର ବୁଝିବାରେ ଅସୁବିଧା ହେଲା ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଛୋଟ ଭାଇ ଭାବି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯଦି ହେଲା ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍, ଦେଖା ହେବା ପର ଭିଡ଼ିଓରେ। ରହିଲି, ବାଏ।